Audio Jungle. Audio Jungle. ନମସ୍କାର। ମୁଁ doctor Amitabh Jena, surgical oncologist working at Aspire Hospital, Ganganagar, Bhubaneswar. ମୋତେ ବହୁତ ଜଣ ଦେଖାହେଲେ କେତେବେଳେ ପଚାରନ୍ତି, ସାର୍, ଆମେ ଯେ କ୍ୟାନ୍ସର ନାଁ ଶୁଣୁଛୁ, ତାକୁ ଆମେ ଜାଣିବୁ କେମିତି? ଆମ ପାଖରେ ଆସିଲା କି ନାହିଁ, ଆମେ ଜାଣିବୁ କେମିତି? ତ ମୋର ତାଙ୍କ ପାଖରେ କେତେଟା ଜିନିଷ, କେତେଟା ସନ୍ଦେଶ ମୁଁ ଦେବାର ଅଛି, ଯେଉଁଟାକି ଲାଇକ୍ କେତେଟା ୱାର୍ଣ୍ଣିଂ ସାଇନ୍ସ ଅଫ୍ କ୍ୟାନ୍ସର, ଯେଉଁଟାକି କ୍ୟାନ୍ସର ହେବାର ପୂର୍ବ ଲକ୍ଷଣ, ଯେଉଁ ସଂକେତ ଆମକୁ ଆସିଥାଏ, ସେଇଗୁଡ଼ା ଉପରେ ଆମେ ଜାଣିବା ଦରକାର। ଏକ ନମ୍ବର ହେଉଛି sore that does not heal। ତା ମାନେ ହେଉଛି ଦେହରେ ଯଦି କୌଣସି ଜାଗାରେ ଘା ହୁଏ, ସେଇଟା ଯଦି ଆମେ ଚିକିତ୍ସା କରୁଛୁ, ସେଇଟା ଶୁଖୁ ନାହିଁ। ଯେମିତି ମୁଁ ଉଦାହରଣ ଦେବି, ପାଟିରେ ଘା, ଦେହରେ କୌଣସି ଜାଗାରେ ଘା ହେଇଥିବ, କିନ୍ତୁ ଆପଣ ଚିକିତ୍ସା କଲେ କିନ୍ତୁ ଶୁଖୁନି। ଦୁଇ ନମ୍ବର ହେଉଛି swelling any part of the body, ମାନେ ଦେହରେ ଯଦି କୌଣସି ଗେଟା ବା ଗୁଳା ହୁଏ, ସେଇଟା ଧୀରେ ଧୀରେ ସାଇଜ୍ ବଢ଼େ, ଆପଣ ଚିକିତ୍ସା କଲେ ବି ସେଇଟା କମି ନଥାଏ, ତ ସେଇଟା ଗୋଟେ ସେକେଣ୍ଡ ୱାର୍ଣ୍ଣିଂ ସାଇନ୍ କ୍ୟାନ୍ସରର। ଯେମିତି ମୁଁ ଉଦାହରଣ ଦେବି, ବ୍ରେଷ୍ଟରେ ଗୋଟେ ଲମ୍ପ ହେଲା, ଧୀରେ ଧୀରେ ବଢ଼ିଲା। ବେକରେ ଗୋଟେ ଲମ୍ପ କିମ୍ବା ଗୁଳା ହେଲା, ଧୀରେ ଧୀରେ ବଢ଼ିଲା। କାଖରେ, ଜଙ୍ଘରେ, ଏମିତି ବଡ଼ିର ବିଭିନ୍ନ ଜାଗାରେ ଯଦି ଗୁଳା ହେଉଛି, ସେଟା ଧୀରେ ଧୀରେ ବଢ଼ୁଛି, ଆମେ ଚିକିତ୍ସା କରୁଛୁ, ସେଇଟା କମୁନାହିଁ। ତିନି ନମ୍ବର ହେଉଛି ଆପଣଙ୍କ ଦେହରେ ଯଦି ପ୍ରି ଏକ୍ଜିଷ୍ଟିଂ ମୋଲ୍ କିମ୍ବା ୱାଟ୍, ମାନେ ଆମ ଦେହରେ ଯଦି ଭାତୁଡ଼ି କିମ୍ବା କଳାଯାଇ ଥାଏ, ସେଇଟା ଧୀରେ ଧୀରେ ବଢ଼ୁଛି ସାଇଜ୍ କିମ୍ବା ସେଥିରୁ ବ୍ଲିଡ଼ିଂ ହେଉଛି। ଚାରି ନମ୍ବର ହେଉଛି ଆମ ପାଖରେ କିଛି କାରଣ ନାହିଁ, କିନ୍ତୁ ଓଜନ କମୁଛି। ଆମ ପାଖରେ କିଛି କାରଣ ନାହିଁ, ଭୋକ କମିଯାଉଛି। ସେଇଟା ଆପଣଙ୍କର ଗୋଟେ କ୍ୟାନ୍ସରର ପୂର୍ବ ସଂକେତ ହେଇପାରେ। ପାଞ୍ଚ ନମ୍ବର ହେଉଛି bleeding, excessive bleeding or discharge from natural orifices, ମାନେ ଦେହରେ ଯେତିକି ଓପନିଂସ୍ ଥାଏ, ସେଥିରେ ଯଦି ଏକ୍ସେସ୍ ବ୍ଲିଡ଼ିଂ ହୁଏ କିମ୍ବା ଡିସଚାର୍ଜ ହୁଏ, ସେଇଟା ହିଁ ଗୋଟେ ପୂର୍ବ ସଂକେତ ଆମର କ୍ୟାନ୍ସର ହେଇପାରେ। ତ ଯେମିତି ମୁଁ ଏକ୍ଜାମ୍ପଲ୍ ଦେବି, ଏକ୍ସେସ୍ ବ୍ଲିଡ଼ିଂ ପର୍ ଭେଜାଇନା, ପାଟିରୁ ରକ୍ତ ପଡ଼ିବା, ଶରୀରର ଅଲଗା ଜାଗାରୁ, ଅଲଗା ଓପନିଂରୁ ବି ରକ୍ତ ବାହାରିଲା କିମ୍ବା ଡିସଚାର୍ଜ ହେଲା, ଏଇଟା ବି ଗୋଟେ ପୂର୍ବ ସଂକେତ। ଛଅ ନମ୍ବର ହେଉଛି ଆପଣଙ୍କର ନେଗିଂ କଫ୍ ଅର୍ ହୋର୍ସନେସ୍। ଆପଣଙ୍କୁ କାଶ ଲାଗି ରହିଛି, ଟ୍ରିଟମେଣ୍ଟ କରୁଛନ୍ତି, ଭଲ ହେଉନି। ସ୍ୱର କର୍କଶ ହେଇଯାଉଛି, ଚିକିତ୍ସା କରୁଛନ୍ତି, ଭଲ ହେଉନି। ତାପରେ ହେଲା ଆପଣଙ୍କର ସାତ ନମ୍ବର, ଗିଳିବାରେ ଢୋକିବାରେ ଆପଣଙ୍କୁ କଷ୍ଟ ହେଉଛି, ଡିଫିକଲ୍ଟି ଇନ୍ ସ୍ୱାଲୋଇଂ, କିମ୍ବା ହଜମ ନ ହେବା, ଖାଦ୍ୟ ଖାଉଛନ୍ତି, ଅଟକିଗଲା, ତ ସେଇଗୁଡ଼ା ବି ଗୋଟେ ଲକ୍ଷଣ ହେଇପାରେ। ଆଉ ଶେଷରେ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ଯେଉଁଟାକି irregularity in bowel and bladder habit, ଯେଉଁଟାକି ଆପଣଙ୍କର ନର୍ମାଲ ଝାଡ଼ା ହେବା କଥା, କନଷ୍ଟିପେସନ୍ ହେଇଯାଉଛି, ଡାଇରିଆ, ମ୍ୟୁକସ୍ ଡିସଚାର୍ଜ ହେଉଛି, ବ୍ଲିଡ଼ିଂ ହେଉଛି, ପରିସ୍ରାରେ କଷ୍ଟ ହେଉଛି, ପରିସ୍ରାରେ ରକ୍ତ ପଡ଼ୁଛି, ଏଇଗୁଡ଼ା ସବୁ ଏକ୍ସେସିଭ୍ ବ୍ଲିଡ଼ିଂ ହେଇପାରେ or alteration of bowel or bladder habit ହେଇପାରେ। ତ ଏଇ ଛଅ ସାତଟା ମୁଁ ଯେଉଁ କହିଲି, ଏଇଟା ଉପରେ ଯଦି ଆପଣ ଧ୍ୟାନ ଦେବେ, ଆପଣ ଆପଣଙ୍କର ଉତ୍ତର ପାଇପାରିବେ। ତ ଯେତେବେଳେ ଆମ ମନରେ ଏଇସବୁ କୋଶ୍ଚିନ୍ ଆସୁଛି, ମୋତେ କ୍ୟାନ୍ସର ହେଲା କି, ଏଇଟା କ୍ୟାନ୍ସର ନୁହେଁ କି, ଯେକୌଣସି କୋଶ୍ଚିନ୍ ଆସୁଛି, ଆପଣ ବିଳମ୍ବ ନ କରି ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, ଫିଜିକାଲି ତାଙ୍କ ସହିତ କଥା ହୁଅନ୍ତୁ। ହୁଏତ ଆପଣଙ୍କର ଆନ୍ସର୍ ଆପଣଙ୍କୁ ମିଳିଯିବ। ଅର୍ଲି କ୍ୟାନ୍ସର ହେଇଥିଲେ ଆପଣ ଚିକିତ୍ସା କରାଇ ପାରିବେ, କ୍ୟାନ୍ସର ନଥିଲେ ବି ଆପଣଙ୍କୁ ଆପଣଙ୍କର ଉତ୍ତର ମିଳିଯିବ। ଧନ୍ୟବାଦ, ନମସ୍କାର।